ଗୁଜରାଟରୁ ଆସିଲା ବନ୍ୟାର ଭୟଙ୍କର ଚିତ୍ର। ପ୍ରବଳ ବର୍ଷାରୁ ସ୍ଥିତି ଏମିତି ହେଲା ଯେ ସବୁ କିଛି ବୁଡ଼ିଗଲା। ହଠାତ୍ ବନ୍ୟା ଯୋଗୁଁ ଘର, ଦୋକାନ ବଜାର ଓ ପାର୍କିଂରେ ଥିବା ଲୋକଙ୍କ ଗାଡ଼ି ସମ୍ପୂର୍ଣ୍ଣ ବୁଡ଼ି ଯାଉଥିବାର ଚିତ୍ର ସାମ୍ନାକୁ ଆସିଛି। ଆଉ ଏ ହେଉଛି ବନ୍ୟା ସମୟର ସେ ଭୟଙ୍କର ଦୃଶ୍ୟ। ଗୁଜରାଟର ଜାମନଗରରେ ଭୀଷଣ ବର୍ଷା ଯୋଗୁଁ ଏଠାରେ ଥିବା ରଞ୍ଜିତ ନଗର ଡ୍ୟାମ୍ରୁ ବନ୍ୟା ଜଳ ଫୁଲି ଉଠି ମାଡ଼ି ଆସିଥିଲା। ପ୍ରଭାବରେ ଆଖପାଖ ଅଞ୍ଚଳଗୁଡ଼ିକରେ ପାଣି ପଶି ଲୋକମାନଙ୍କର ଘରଗୁଡ଼ିକରେ ଅନେକ କ୍ଷୟକ୍ଷତି ହୋଇଛି। ଘରଗୁଡ଼ିକ ପାଣି ଭିତରେ ବୁଡ଼ି ଯାଇଥିଲା। ବିଶେଷକରି ଗଞ୍ଚିନି ଖଟାଇ ଏକ ବହୁତ ତଳିଆ ଅଞ୍ଚଳ ହୋଇଥିବାରୁ ଏଠାରେ ବେଶୀ ମାତ୍ରାରେ ପାଣି ପଶି ସମଗ୍ର ଅଞ୍ଚଳରେ ଏକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ବନ୍ୟା ପରିସ୍ଥିତିକୁ ମୁକାବିଲା ପାଇଁ ବର୍ତ୍ତମାନ ସେଠାରେ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ କରାଯାଇଛି। ସେପଟେ ଆଗାମୀ 7 ଦିନ ଧରି ଗୁଜରାଟରେ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ଦର୍ଗଷ୍ଟିନ୍।